ଗଞ୍ଜାମ ଅଶାନ୍ତ ହେଲାଣି, ଅଶାନ୍ତ ଗଞ୍ଜାମ ହେଲାଣି। ଦେଖନ୍ତୁ ଗତ ବର୍ଷ ଭିତରେ 90 ମର୍ଡର ହୋଇଛି, ସେଥିରୁ ସେପ୍ଟେମ୍ବର ମାସରେ ହିଁ 3 ମର୍ଡର ହୋଇଛି। ଦିଗପଣ୍ଡରେ କୁହନ୍ତୁ, ଅବା ଆମର ଖଲିକୋଟ ଯୋଉ ବିଧାୟିକାଙ୍କର ସ୍ୱାମୀ ତାର ସମ୍ପୃକ୍ତ ଅଛନ୍ତି ସୁନୀଲ ନାୟକ ମର୍ଡର କେସ୍ରେ ମଧ୍ୟ, ସେଇଟା ଗୋଟେ ବହୁତ ବଡ଼ ମର୍ଡର କେସ୍ ଥିଲା। ଆଉ ଧରାକୋଟରେ ପୁରା ଗଞ୍ଜାମ ଅଶାନ୍ତ ହେଇଛନ୍ତି, ଏଇଠି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଗଲାଣି। ପୋଲିସ କେବଳ ଏଠି ହେଲମେଟ ଚେକିଂ, କିଏ 3 ବସିକି ଯାଉଥିଲେ ଧରିବା ଛଡ଼ା ଆଉ କିଛି କାର୍ଯ୍ୟରେ ଲଗାନ୍ତିନି, କି ସାଧାରଣ ଲୋକଙ୍କୁ ବି ସାହାଯ୍ୟ ମଧ୍ୟ କରନ୍ତି ନାହିଁ ପୋଲିସ। ଆଉ ଯୋଉ ନିର୍ବାଚିତ ପ୍ରତିନିଧି ମାନେ, ଏତେ ଏମ୍ଏଲ୍ଏ ଅଛନ୍ତି, 2 ଏମ୍ପି, ଏମାନେ ସବୁ କଣ କରନ୍ତି? ନିର୍ବାଚିତ ପ୍ରତିନିଧି ମାନେ କେବଳ ଟେଣ୍ଟ ବାନ୍ଧିବା ପାଇଁ ପାଣ୍ଡିଆନ ଆସିଲେ, ସେଥିପାଇଁ ଅଛନ୍ତି, ତା ଛଡ଼ା ଆଉ କୌଣସି କାମ ନାହାନ୍ତି। ଓକେ, କେବଳ ଟେଣ୍ଟ ବାନ୍ଧନ୍ତି ସେମାନେ? ଟେଣ୍ଟ ବାନ୍ଧିବା ପାଇଁ ସେମାନେ ଅଛନ୍ତି, ଆଉ କିଛି ନାହିଁ, କିଛି ନୁହନ୍ତି। ଏଠି ଖାଲି ଏଠି ଗଞ୍ଜାମ ଜିଲ୍ଲା ନେଇ ଗୁଣ୍ଡା ରାଇନ ଏଠି ଚାଲିଛି, ଗଞ୍ଜାମରେ ଗଞ୍ଜାମ ରାଜନୀତି କିଛି ଚାଲିନି, ପ୍ରଶାସନ ଶାସନ ଚାଲିଛି ଏଠି। ଗୁଣ୍ଡାଗର୍ଦ୍ଦି କିଏ ସବୁ ଗୁଣ୍ଡାଗର୍ଦ୍ଦି କରୁଛନ୍ତି? ସବୁ ଗୁଣ୍ଡା ବାହିନୀ, ବିଜୁ ବାହିନୀ, ଆଉ କିଏ ଗମନ କରିବେ ସାର୍? ଏଠି କିଏ ନେବି ବିଜୁ ବାହିନୀ ଗୁଣ୍ଡା ବାହିନୀ କରୁଛନ୍ତି ସାର୍? ଏ ବନ୍ୟା ବାତ୍ୟାଲାରୁ ବିଜୁ ବାହିନୀ ଦେଖାଯାଉନାହାନ୍ତି, ଲୋକଙ୍କର ଅସୁବିଧା ହେଲାରୁ ବିଜୁ ବାହିନୀ ଦେଖାଯାଉନାହାନ୍ତି, ବାସ୍ ଆଉ କ'ଣ ମର୍ଡର କେସ୍ ହେଲାରୁ ବିଜୁ ବାହିନୀ ଦେଖାଯାଉନାହାନ୍ତି। ଆପଣ ପଲିଟିକାଲ ବିଜେଡ଼ିରୁ କୌଣସି ହେଲେ ଥାନାରେ ବିଜୁ ବାହିନୀ ଦେଖାଯିବେ, କାହିଁକିନା ଆମ ଲୋକ ଆମ ନେତା, ବାସ୍ ଗରିବ ଲୋକ କୁଆଡ଼େ ଯିବେ ସେମାନେ? ଯେ କହିଲା ତାକୁ ଧମକେଇବେ, ଧମକେଇବେ ଆଜ୍ଞା। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଇଏ ଜିଲ୍ଲାରେ 90 ମର୍ଡର ହଉଛି ବର୍ଷକ ଭିତରେ, ଆଶ୍ଚର୍ଯ୍ୟଜନକ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ପ୍ରତି ତାଙ୍କର ନିଘା ନାହିଁ, ଯାହା କହିବାକୁ ଗଲେ ସେ ଗଞ୍ଜାମ ଜିଲ୍ଲା କ'ଣ ସେ ଦେଖିନାହାନ୍ତି, କ'ଣ ଅନୁକୂଳ ସେ ଗଞ୍ଜାମ ଜିଲ୍ଲାରୁ ଖାଲି ହିଞ୍ଜିଳି ବିଧାନସଭାରୁ ସେ ବିଧାୟକ ହେଇକି ଯାଇକିରି ମୁଖ୍ୟମନ୍ତ୍ରୀ ବସୁଛନ୍ତି, ଗଞ୍ଜାମ ଜିଲ୍ଲା ଉପରେ ତାଙ୍କର କୌଣସି ପ୍ରକାର ମତ ନାହିଁ କି ଗଞ୍ଜାମ ଜିଲ୍ଲାର କ'ଣ ମଧ୍ୟ ଦେଖିନାହାନ୍ତି, ଛତ୍ରପୁର ମାଟିରେ ମଧ୍ୟ କେବେ ସେ ଭଲକି ଦେଖି ନିର୍ବାଚିତ ପ୍ରତିନିଧିମାନେ ଜଣାଉନାହାନ୍ତି ନା, ଭେଟିପାରୁନାହାନ୍ତି। ନିର୍ବାଚନ ପ୍ରତିନିଧିମାନେ ଏଠି ଗୋଟେ ଅଫିସର ପିଅନକୁ ନମସ୍କାର କରିବା ବ୍ୟତୀତ ଆଉ କିଛି ନାହିଁ। ନିର୍ବାଚନ ପ୍ରତିନିଧିମାନେ ମୁଖ୍ୟଙ୍କୁ ବି ଭେଟିପାରୁନାହାନ୍ତି, ମଞ୍ଚ ବାନ୍ଧୁଛନ୍ତି। ହଁ, ନିଶ୍ଚିତ ଭାବରେ ସେମାନେ କୌଣସି ଗୋଟେ ପ୍ରଶାସନିକ ଅଧିକାରୀଙ୍କ ଅଣ୍ଡରରେ ଏଇଠିର ବିଧାୟକମାନେ ମଧ୍ୟ ସାଧାରଣ ଗୋଟେ ଲୋକଙ୍କର ଦୁଃଖ ବୁଝିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆପଣ ଗଞ୍ଜାମ ଜିଲ୍ଲାରେ 13 ବିଧାୟକ, 2 ପାର୍ଲାମେଣ୍ଟ ସଭ୍ୟ, କିନ୍ତୁ ପାର୍ଲାମେଣ୍ଟ ସଭ୍ୟ ମଧ୍ୟ ବିଧାୟକ ମଧ୍ୟ କଲେକ୍ଟର କେତେବେଳେ ଆସିବେ ଇନାଗ୍ରେଟ କରିବାକୁ ଜଗିଥିବେ, ଏଭଳି ବାବୁରାଜ ଏଠି। ତେଣୁକରି ପ୍ରଶାସନ ରାଜ ଚାଲିଛି, କୌଣସି ବିଧାୟକ କୌଣସି କଥା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବାର ନାହିଁ। ଏଇଟା ଗଞ୍ଜାମ ଜିଲ୍ଲାର ହେଡକ୍ୱାର୍ଟର, ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି, ଏଇଠି ଦୁନିଆ ଦୁର୍ଘଟଣା ହେଉଛି, ଏଇଠି 4-4 ପଲିଟିକାଲ ଡେଥ୍ ହେଇଛି, ହତ୍ୟା ହେଇଛି, କିନ୍ତୁ ତା ପ୍ରତି ମଧ୍ୟ କୌଣସି ଏସ୍ପି କଲେକ୍ଟର କାହାର ବି ନିଘା ନାହିଁ। ଓକେ ଆଜ୍ଞା, ଯେଉଁ କଥା ଆସୁଛି ପଲିଟିକାଲ ମର୍ଡର ହେଉଛି ଏବଂ ଯେଉଁମାନେ ମର୍ଡର କରୁଛନ୍ତି ସେମାନେ ବି ଖସି ଯାଉଛନ୍ତି, ପୁଲିସ ସେଠି ଏଜେଣ୍ଟ ସାଜୁଛି, ଇଏ ଅଭିଯୋଗ ଆସୁଛି ଗଞ୍ଜାମରେ, ଏଇଟା ପ୍ରମାଣିତ ହେଉଛି? ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାରେ ଦେଖିବେ 1 ବର୍ଷ ଭିତରେ 90 ମର୍ଡର ହେଇଛି, ସେ ଭିତରେ ବହୁ ପଲିଟିକାଲ ମର୍ଡର ହେଇଛି। ଦେଖିବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ସାରା ଓଡ଼ିଶାରେ ରାଜତନ୍ତ୍ର ଆଉ ନାହିଁ, ଏଇଟା ଅମଲାତନ୍ତ୍ର ଚାଲିଛି। ଓକେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କେବଳ ଖାଲି କାଠ ପୁତଳିକ ଭାବରେ ଅଛନ୍ତି, ତାଙ୍କୁ ପରିଚାଳିତ କରୁଛନ୍ତି ଆଉ ଜଣେ କିଏ ପ୍ରଶାସନ ଯିଏ ଥିଲେ, ସେ ଯିଏ ଭଲ୍ୟୁଣ୍ଟିୟର ରିଟାୟାରମେଣ୍ଟ ନେଇଛନ୍ତି, ସେ ତାଙ୍କୁ ପରିଚାଳିତ ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି, ସେ ତାଙ୍କର ଲୋକଲୋଚନକୁ କୌଣସି କଥା ଆସେନି। ବିଶେଷ କଥା ହେଲା, ଆଜି ଯଦି ଦେଖିବେ ଗଞ୍ଜାମ ଜିଲ୍ଲା ହଉ କି ସାରା ଓଡ଼ିଶାରେ, ବିଜେଡ଼ିର ଗୁଣ୍ଡା ହେଉଛନ୍ତି ପୋଲିସ, ପ୍ରଶାସନ ହେଉଛନ୍ତି ତାଙ୍କର ସରକାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।